ବାବୁ ମଞ୍ଚେଶ୍ୱର ପାଖ ଫ୍ୟାକ୍ଟ୍ରିରେ ହଁ ଫ୍ୟାକ୍ଟ୍ରିରେ ନିଆଁ ଲାଗି ଯାଇଛି। ପଳାବୁ ପଳାବୁ ପଳାବୁ। ବାବୁ ବାବୁ ସବୁ ସରିଗଲା ବାବୁ, ସବୁ ସରିଗଲା। ଆମ ଛାତରୁ ଦିଖଣ୍ଡ ଗାମୁଛା ଉଡ଼ିକି ପଡ଼ିଶା ଛାତରେ ପଡ଼ିଗଲା ବାବୁ। ବାବୁ ବାବୁ କ୍ଷମା କରିବ ବାବୁ, କ୍ଷମା କରିବେ। ତୋର ପାଖ ତ କଣ ହେଇଛି କଣ? କାଲି ରାତିରେ ଗୋଟେ ବଡ ଭୁଲ କରିଦେଇଛି ବାବୁ। କଣ ହେଇଛି କଣ? କାଲି ରାତିରେ ଯୋଉ ଆପଣ କହିଥିଲେ ଗଣ୍ଠିରେ ତେଲ ମାରିବା ପାଇଁ, ମୁଁ ଅସଲି ପଞ୍ଚଗୁଣା ମାରିବା ବଦଳରେ ସେଠି ନକଲି ଜାପାନୀ ତୈଳ ମାରିଦେଇଛି ବାବୁ। ବାବୁ ବାବୁ ଆଜି 1 ତାରିଖ ବାବୁ, ଆଉ ଆଜି 1 ତାରିଖରେ ମୋ ଦରମା ମିଳିବାର ଥିଲା ବାବୁ। ପାଞ୍ଚ ଲକ୍ଷ ଆମେ ଦେଖାଉନି। କଥା କଥାରେ ଚୌକ, ଖାଇଲା ବେଳେ ଚୌକ, ଝାଡା ବସିଲେ ଚୌକ, ପଶିଲା ବେଳେ ଚୌକ, ଅଇକା ପଇସା ମାଗିଲେ ବି ତମ ଚୌକ ମାରୁଛି। ଏଇପଟ ସାଇଡଟା ଟିକେ ଚୋକ ଷ୍ଟାର୍ଟ ହେଇଥିଲା। ନା ନା ନା, ସେ ଧନ୍ଦା ଦେଖାଉ ନାହିଁ। ତମେ ମୋ ପଇସା ଜଲ୍ଦି ଫେରାଅ, ନହେଲେ